ବିରି रे ତିଆରି ଫୁଲ ବଡ଼ି ତ ଆପଣ ନିଶ୍ଚୟ ଖାଇଥିବେ, କିନ୍ତୁ ଚାଉଳରେ ତିଆରି କରିକି କେବେ ଫୁଲ ବଡ଼ି ଖାଇଛନ୍ତି କି? ଥରେ ମୋ ପ୍ରଣାଳୀରେ ଚାଉଳରେ ତିଆରି ଫୁଲ ବଡ଼ି ତିଆରି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ, ବହୁତ କ୍ରିସ୍ପି ଲାଗିବ। ଆଉ ଏହାକୁ ଆପଣ ବର୍ଷେ ପର୍ଯ୍ୟନ୍ତ ସାଇତିକି ରଖିପାରିବେ। ତା ଛଡ଼ା ଛୁଆମାନେ ବାହାରର କୁରକୁରେ ଚିପ୍ସ ଖାଇବା ଭୁଲିଯିବେ। ଆଉ ଭିଡ଼ିଓଟିରେ ମୁଁ ସବୁ ଟିକ୍ସ ସେୟାର କରିଛି, ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ରଶ୍ମିତା ମହାପାତ୍ରଙ୍କୁ। ଆସନ୍ତୁ ତିଆରି କରିବା ଏହି ଚାଉଳର କ୍ରିସ୍ପି ଆଉ ସୁଆଦିଆ ବଡ଼ି, ଯାହାକି ଆପଣ ବର୍ଷେ ପର୍ଯ୍ୟନ୍ତ ସାଇତିକି ରଖିକି ଖାଇପାରିବେ। ଏଇଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ନର୍ମାଲ ଯେଉଁ ପିଠା ଚାଉଳ ଆସେ ସେଇ ଚାଉଳକୁ ନେଇଛି। ଆଉ ଗୋଟେ ମେଜରମେଣ୍ଟ କରି ନେବେ, ଗୋଟେ ଗ୍ଲାସ୍ କି କପ୍, ସେଇଥିରେ ହିଁ ମାପିକି ପାଣି ଦେବାକୁ ସୁବିଧା ହେବ, ସେଥିପାଇଁ ଗୋଟେ ନିଶ୍ଚୟ ମେଜରମେଣ୍ଟ କରିନେବେ। ଚାଉଳକୁ 3 ରୁ 4 ଥର ଭଲ ଭାବରେ ଧୋଇ ସାରିଲା ପରେ ତାକୁ ମୁଁ ରାତି ସାରା ଭିଜେଇ ନେଇଛି। ଏବେ ବର୍ତ୍ତମାନ ସକାଳୁ ଦେଖନ୍ତୁ ଚାଉଳ ଭଲ ଭାବରେ ଭିଜି ଯାଇଛି। ଆଉ ଚାଉଳଟା ରାତି ସାରା ଭିଜେଇଲେ ହିଁ ବଡ଼ିଟା ବହୁତ ଭଲ ଭାବରେ ହେବ। ଏଠି ମୋ ଚାଉଳଟା ଭଲ ଭାବରେ ବତୁରି ଯାଇଛି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ବହୁତ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିବେ। ଚାଉଳଟାକୁ ଛାଣି ଭଲ ଭାବରେ ଛାଣିକି ନେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି ସେଇ ଗ୍ଲାସ୍ରେ ହିଁ ମେଜରମେଣ୍ଟ କରିକି ପାଣି ଦେବେ। ଅଳ୍ପ ପାଣି ଦେଇକି ଆମେ ବାଟିବା, ବେଶୀ ପାଣି ଦେଲେ ଓଭରଫ୍ଲୋ ହେଇଯିବ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ବାଟିବା। ଏଇଠି ମୁଁ ଚାଉଳର ଅଧା ପାଣି ପାଣିର ଯେଉଁ ଗ୍ଲାସ୍ ନେଇଥିଲି ଅଧା ପାଣି ଦେଇକି ବାଟି ନେଇଛି। ଆଉ ଏମିତି ଚିକଣ କରିକି ବାଟିବେ, ଚିକଣ କରିକି ବାଟିଲେ ବଡ଼ିଟା ବହୁତ ଭଲ ଆସିବ। ଏଠି ଗୋଟେ ହେଭି ପ୍ୟାନ୍ ନେଇଛି, ମୋଟା ବେସ୍ ବାଲା ହାଣ୍ଡି ନେଇଛି। ଆଉ ଯେଉଁ ଅଧା ଗ୍ଲାସ୍ ଯେଉଁ ଚାଉଳ ପାଣି ଥିଲା ତାକୁ ମୁଁ ଧୋଇକି ଗ୍ରାଇଣ୍ଡରକୁ ପକାଇ ନେଇଛି। ଆଉ ଟୋଟାଲ୍ ଏଇଠି 5 ଗ୍ଲାସ୍ ପାଣି ଦେଇଛି, ମାନେ ପ୍ରଥମରେ ପକାଇଲି ଗୋଟେ ଗ୍ଲାସ୍, ତାପରେ ଆଉ 4 ଗ୍ଲାସ୍, ଏଇଭଳି ଭାବରେ ଟୋଟାଲ୍ ମୁଁ 5 ଗ୍ଲାସ୍ ଚାଉଳ ଦେଇଛି। ଏବେ ଗ୍ୟାସ୍ରେ ବସେଇନି, ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଗ୍ୟାସ୍ରେ ବସେଇ ନେବା, ଆଉ ତାକୁ ଭଲ ଭାବରେ ମିଶାଇବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ ଫ୍ଲେମ୍ରେ ରଖିବେନି। ହାଇ ଫ୍ଲେମ୍ରେ ରଖିଲେ ତଳପଟୁ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଭଲ ଭାବରେ କଣ୍ଟିନ୍ୟୁଅସ୍ଲି ଘାଣ୍ଟିବେ। ଯଦି କଣ୍ଟିନ୍ୟୁଅସ୍ ନ ଘାଣ୍ଟିବେ ତ ତଳପଟୁ ଲାଗିଯିବ ଆଉ ପୋଡ଼ା ବାସ୍ନା ହେବ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବାନି, ଟିକେ କମ୍ ଅଲଣା କରିକି ହିଁ ପକାଇବା, କାହିଁକିନା ବଡ଼ିଟା ଶୁଖିଗଲା ପରେ ଲୁଣିଆ ଲାଗିବ, ସେଥିପାଇଁ ଅଲଣା କରିକି ଲୁଣ ପକାଇବେ। ଆଉ ଟିକେ ଖାଇବା ସୋଡ଼ା ପକାଇବେ। ଖାଇବା ସୋଡ଼ା ପକାଇବା ଦ୍ୱାରା କ'ଣ ହେବ ନା ବଡ଼ିଟା ଆମର ବହୁତ ବଢ଼ିଆ ହାଲକା ହେବ, ଆଉ କ୍ରିସ୍ପି ହେବ, ଖାଇବାକୁ ଟେଷ୍ଟ ବି ଲାଗିବ। ଏଥର ଆମେ କଣ୍ଟିନ୍ୟୁଅସ୍ଲି ଭଲ ଭାବରେ ଘାଣ୍ଟିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭଲ ଭାବରେ ଘାଣ୍ଟିଲା ପରେ ଏଠି ମୁଁ ଇଣ୍ଡକ୍ସରେ ବସାଇଛି। ଆଉ ମିଡ଼ିୟମ୍ ରଖିକିରି ଭଲ ଭାବରେ ଘାଣ୍ଟିବା। କଣ୍ଟିନ୍ୟୁଅସ୍ଲି ଘାଣ୍ଟି ସାରିଲା ପରେ ପୁରା ସ୍ଲୋ କରିନେବେ। ପୁରା ସ୍ଲୋରେ ତାକୁ ଆଉ 5 ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘାଣ୍ଟିବେ। ଏଇଭଳିଆ ଡୋଟା ହେଇସାରିଲା ପରେ ତାକୁ ତଳକୁ ଓହ୍ଲେଇ ନେବେ। ତଳକୁ ଓହ୍ଲେଇ ସାରିଲା ପରେ ଟିକେ ଥଣ୍ଡା କରିନେବେ, ହାଲକା ହାତ ସହିଲା ଭଳିଆ ତାକୁ ଥଣ୍ଡା କରିନେବେ। ଆଉ ଥଣ୍ଡା ଟିକେ ହେଇସାରିଲା ପରେ ଏଠି କଞ୍ଚା ଲଙ୍କା ନେଇଛି, ଆଉ ଅଦା ନେଇଛି। ଯଦି ଆପଣ ରାଗ ଖାଇବାକୁ ଇଚ୍ଛା ନାହିଁ ତ ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଆଉ ଯଦି ଶୁଖିଲା ଲଙ୍କା ପକାଇବାକୁ ଇଚ୍ଛା, ଯଦି ଶୁଖିଲା ଲଙ୍କା ବି ପକାଇ ପାରିବେ। ଏହାକୁ ମୁଁ ଦରଦରା ଗ୍ରାଇଣ୍ଡିଙ୍ଗ କରିଛି, ପାଣି ପକାଇନି, ସେମିତି ହିଁ ଦରଦରା ଗ୍ରାଇଣ୍ଡିଙ୍ଗ କରିକି ପକାଇ ନେଇଛି। ଆଉ ଟିକେ ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ ଆମର ଲଙ୍କା ପକାଇ ସାରିଲା ପରେ ଟିକେ ବେଟରଟାର କଲର୍ ଚେଞ୍ଜ ହେଇଗଲା। ଆହୁରି ରାଶି ପକାଇଛି 50 ଗ୍ରାମ, ଜିରା ପକାଇଛି। ଆପଣଙ୍କୁ ଯେଉଁ ଫ୍ଲେଭର ଦରକାର ସେଇ ଫ୍ଲେଭର ପକାଇ ପାରିବେ। ଆପଣ ଚାହିଁଲେ ଏଥିରେ ଜୁଆଣି ବି ପକାଇ ପାରିବେ, କଳା ଜିରା ବି ପକାଇ ପାରିବେ। ମୁଁ କିନ୍ତୁ ଏତେ ସବୁ ପକାଇନି, କେବଳ ଏତିକି ହିଁ ପକାଇଛି ମସଲା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଥିରେ ଆଡ଼୍ କରିପାରିବେ। ଆଉ ଗୋଟେ ଜରି ନେବା, ଆପଣ ଅଟା ଜରି ବା ତେଲ ଜରି, ଯେଉଁ ଜରି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ସେଇ ଜରି ନେବେ। ତା ତଳପଟେ ଏମିତି ଗୋଟେ ହୋଲ୍ କରିନେବେ। ଯେତେ ସାଇଜ୍ ଯେତେ ବଡ଼ ସାଇଜ୍ର ଆପଣଙ୍କୁ ବଡ଼ି ଦରକାର ସେ ଅନୁସାରେ ଆପଣ ହୋଲ୍ କରିକି ଏଭଳିଆ ଆପଣ ପକାଇ ନେବେ। କେତେ ସହଜ ନା, ଦେଖନ୍ତୁ କେତେ ସହଜ ଭାବରେ ଆମର ବଡ଼ି ହେଉଛି। ଆପଣ ଏମିତି ଛୋଟ ପିଲା ବି ଆପଣ ପକାଇ ପାରିବେ ବଡ଼ି ଏଥିରେ, ଯେମିତି ସହଜରେ ହେଉଛି। ଆପଣ ଚାହିଁଲେ ହାତରେ ବି ପକାଇ ପାରିବେ। ହାତଟାକୁ ଟିକେ ଓଦା କରିନେବେ। ଆଉ ଯେଉଁ ଫୁଲ ବଡ଼ି ଆମେ ଯେଉଁ ଭଳିଆ ପକାଇ ନେଉଛେ ନା ସେଇ ଭଳିଆ ପକାଇ ନେବେ।
ଚାହିଁଲେ ଆପଣ ଫୁଲ ବଡ଼ି ଭଳିଆ ପକାଇ ପାରିବେ, ଏଟାକୁ କଖାରୁ ବଡ଼ି ଭଳିଆ ବି ପକାଇ ପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କୁ ଯେମିତି ସେପ୍ ଦେବା କଥା ସେପ୍ ଦେବେ। ଏଠି ମୁଁ ଘରେ ଆପଣଙ୍କୁ ପକାଇକି ଦେଖାଇ ଦେଲି ଟିକେ, ତାପରେ ମୁଁ ଛାତକୁ ନେଇଗଲି ପକାଇବାକୁ, କାହିଁକିନା ଛାତରେ ବହୁତ ବଢ଼ିଆ ଖରା ଆସୁଛି ଆଉ ଖଟ ବି ପଡ଼ୁଛି। ତାପରେ ମୁଁ ଏଠି ଗୋଟେ ପଲିଥିନ୍ ପକାଇ ନେଇଛି, ଆଉ ଏଠି ବଡ଼ି ଗୁଡ଼ିକ ଫୁଲ ବଡ଼ି ଭଳିଆ ପକାଇ ନେଲି। ଆପଣ ଚାହିଁଲେ ଜରିରେ ବି ପକାଇ ପାରିବେ। ଆଉ ଏଠି ମୁଁ ଫୁଲ ବଡ଼ି ଭଳିଆ ହାତରେ ଖୁଣ୍ଟି ନେଲି। एमती खरारे 3 दिन सुखिला परे आमर बड़ी प्रस्तुत हो। जदि आप घरे पकेबे तो 5 दिन खंडे लगे। देखो बहुत सबू सारा बड़ी पकई नेली आ बहुत सुंदर सब बड़ी पड़गला। एवं 3 दिन खरारे सुखिला परे ये आमर सब बड़ी प्रस्तुत होगला। साउंड शुणु केते बढ़िया सुखिकी पूरा गोटा गोटा हो जाए। बहुत बढ़िया सुंदर भाव में बड़ी होगला। बर्तमान आम तेल गरम करी तेलटा को मीडियम फ्लेम रे रखिकी मीडियम हाई फ्लेम रे रखिकी बड़ी गुड़ाक छाणी नवा। आउ जेतिकी आपण बड़ी दरकार सेतिकी ही आपण बड़ी छाणिकी से लंका गुंड लुण बीट लुण भी पकई खाई पारे। किंतु छुआ माने को जदि देबे तो राग से पसंद नथिबो तो केवल लुण टिके छिंचिकी खाई पारे। बहुत बढ़िया टेस्टी लगे। यहाँ को आप वर्षे पर्यंत रखी खाई पारे। आउ एटा पखाल भात सहित जेतिकी टेस्टी लगे गरम भात सहित सेतिकी टेस्ट लगे। ता छड़ा चा खाइला बेले भी आपन एटा को खाई पारे। आउ वर्षे पर्यंत रखी खाई पारे। देखंतु केते सुंदर होईची आउ केते हल्का होईची बॉडी गुडी का केते क्रिस्पी भी होईची। साउंड सुनतु केते बढ़िया क्रिस्पी होईची। आउ एटा को जेते बेले देबे आपण छुआ मानकु छुआ माने कुरकुरी चिप्स भी खाइबा भूली जिवे। एहा को आपण स्टोर करि परिबे पूरा वर्षे पर्यंत। आशा करछि वीडियोटी भल लागिथिबो। न रहिली नमस्कार।